ପିଲାମାନେ ଆଜି ଆମେ ପଢ଼ିବା ସାକ୍ଷାତକାର ଓ ଭାଷଣ କଳା। ଆଜି ଏ ଚାପ୍ଟରଟି ଆମେ ପଢ଼ିବା ସାକ୍ଷାତକାର ଓ ଭାଷଣ କଳା। ଓ ଏଇ ଚାପ୍ଟରଟା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ୟାର ପୂର୍ବ ଚାପ୍ଟରଟା ପଢ଼ିଦେବା ଯୋଗାଯୋଗ। ଯୋଗାଯୋଗ ଯେପରି ନ ପଢ଼ିଥିବା ତେବେ ଆମେ ସାକ୍ଷାତକାର ଓ ଭାଷଣ କଳା ଜାଣିପାରିବାନି। ମୁଁ ଏଇ ଯୋଗାଯୋଗ ୟୁନିଟ୍ଟି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କରିସାରିଛି ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଚେକ୍ କରିଦେବ। ଆମେ ପଢ଼ିବା ସାକ୍ଷାତକାର ଓ ଭାଷଣ କଳା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେ ନୂଆ ନୂଆ ଭିଡ଼ିଓ ପକାଇବି ପ୍ରଥମେ ତୁମ କତିକି ନୋଟିଫିକେସନ୍ ଯିବ। ଏବେ କାରଣ ଏକ୍ଜାମ୍ ପାଖେଇ ଆଇଲାଣି, ଆମେ ଅଧିକରୁ ଅଧିକ ବର୍ତ୍ତମାନ କରିବା। ପ୍ରଥମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍, ସାକ୍ଷାତକାର କାହାକୁ କୁହାଯାଏ? ସାକ୍ଷାତକାର ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁ ବ୍ୟକ୍ତିବିଶେଷଙ୍କୁ ସାକ୍ଷାତ କରେ ଏବଂ ବହୁ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ବିଭିନ୍ନ ସମସ୍ୟାର ସମାଧାନ ପନ୍ଥା ଏହାଦ୍ୱାରା ସାଧିତ ହୁଏ। ମାନେ ସାକ୍ଷାତକାର ଏକ ଯୋଗାଯୋଗ। ଏହା ମଧ୍ୟରେ ବ୍ୟକ୍ତି ଗୋଟେ ବ୍ୟକ୍ତି ବହୁ ବ୍ୟକ୍ତିଙ୍କ ସହିତ ମିଶି ସାକ୍ଷାତ କରେ ଏବଂ ତା ମନରେ ଯେଉଁ ପ୍ରଶ୍ନ ଉଙ୍କିଥାଏ ସେହି ପ୍ରଶ୍ନର ଆନ୍ସର୍ ସେ ପାଇଯାଇଥାଏ, ଯାହାଦ୍ୱାରା ସାକ୍ଷାତକାର ସଫଳ ହୋଇଥାଏ। ତାହା ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଟେଲିଫୋନ୍ କେଉଁ ପ୍ରକାର ସାକ୍ଷାତକାର? ଟେଲିଫୋନ୍ ପରୋକ୍ଷ ସାକ୍ଷାତକାର ରୂପେ ପରିଚିତ। ତାର କ୍ୱେଶ୍ଚିନ୍ ନମ୍ବର 3, ସାକ୍ଷାତକାର କେତେ ଭାରି ବିଭକ୍ତ ଓ କ'ଣ କ'ଣ? ସାଧାରଣତଃ ସାକ୍ଷାତକାର ଦୁଇ ଭାରି ବିଭକ୍ତ। ସେ ଦୁଇଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଓ ପରୋକ୍ଷ ସାକ୍ଷାତକାର। ପ୍ରତ୍ୟକ୍ଷ ସାକ୍ଷାତକାର ହେଉଛି ଯାହା ଆମେ ସାମ୍ନାସାମ୍ନି ଯେଉଁ ସାକ୍ଷାତକାର କରିଥାନ୍ତି ଓ ପରୋକ୍ଷ ସାକ୍ଷାତକାର ହେଉଛି ଯେଉଁଟା ଟେଲିଫୋନ୍, ଇମେଲ୍ ଏହି ମାଧ୍ୟମରେ ଯେଉଁଟା ଆମେ ସାକ୍ଷାତକାର କରିଥାନ୍ତି। ତାହେଲେ କ୍ୱେଶ୍ଚିନ୍ ନମ୍ବର 4, କେଉଁ ସମସ୍ୟା ସାକ୍ଷାତକାର ଦ୍ୱାରା ଯୋଗାଯୋଗ ଦ୍ୱାରା ସାଧିତ ହୁଏ? ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ସାଂସ୍କୃତିକ ସମସ୍ୟା ଆଉ ସାକ୍ଷାତକାର ଯୋଗାଯୋଗ ଦ୍ୱାରା ସାଧିତ ହୋଇଥାଏ। ତାହେଲେ ଦେଖିବା କ୍ୱେଶ୍ଚିନ୍ ନମ୍ବର, ତାର ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଇଥାଏ? ସାକ୍ଷାତକାର ଯୋଗାଯୋଗ ସମାଧାନ ପାଇଁ ବିଶେଷ ଧାରଣାରେ ଥିବା ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତକାର କରାଯାଇଥାଏ। ମାନେ ସାକ୍ଷାତକାର କରୁଥିବା ବ୍ୟକ୍ତି ଯେମିତି ତା ଭିତରେ କିଛି ବୁଦ୍ଧି ଥିବା ଦରକାର, ଯେପରି ସେ ଉତ୍ତର ସମାଧାନ ଜାଣିଥିବା ଦରକାର, ସେହି ବ୍ୟକ୍ତିଙ୍କୁ ସାକ୍ଷାତ କରିବା ଉଚିତ। କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ? କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ? ସାକ୍ଷାତକାର କାହା ମାଧ୍ୟମରେ କରାଯାଇପାରିବ? ଚଳନ୍ତି ସମୟରେ, ଛାପା ମାଧ୍ୟମରେ, ବିଦ୍ୟୁତ ମାଧ୍ୟମରେ, ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଓ ଭାବରେ ପ୍ରକାଶ ପାଉଥିବା ପତ୍ରପତ୍ରିକା ମାଧ୍ୟମରେ ସାକ୍ଷାତକାର ପ୍ରସାର କରାଯାଇପାରିବ। ଏହିପରିକି ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ପ୍ରସାର କରାଯାଇପାରିବ। ଏହିସବୁ ମାଧ୍ୟମରେ ଯୋଗାଯୋଗକୁ ପ୍ରସାର କରାଯାଇପାରିବ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ସାକ୍ଷାତକାର କରିବା ସମୟରେ କ'ଣ ଓ କାହିଁକି ବ୍ୟବହାର କରିବା ନିହାତି ଜରୁରୀ? ଉତ୍ତର, ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡର ବ୍ୟବହାର କରିବା ନିତାନ୍ତ ଜରୁରୀ, କାରଣ ଏଥିରେ ବିଶେଷଜ୍ଞଙ୍କ ସାକ୍ଷାତକାର ରେକର୍ଡ ହୋଇପାରିବ। ମାନେ ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ିଂ ତାଙ୍କ କଥାଟାକୁ କିପରି ଆମେ ରେକର୍ଡ଼ିଂ କରିପାରିବା, କିମ୍ବା କୌଣସି ଟିପା ଖାତା ନେଇଯାଇଥିବା ଯାହାଦ୍ୱାରା କି ଆମେ ସେ କଥାଟାକୁ ଆମେ ଭୁଲି ଯାଇପାରିବା, କାରଣ ସେଇ କଥାଟା ଲେଖିଦେଇଥିଲେ କିମ୍ବା ରେକର୍ଡ଼ିଂ କରିଦେଇଥିଲେ ତାକୁ ଆମେ ପୁଣି ଆଉ ଥରେ ଶୁଣିପାରିବା। ତା ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 8, ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ? ଆଚରଣଗତ ବୈଶିଷ୍ଟ୍ୟ, ନିୟନ୍ତ୍ରିତ ଭାବ ପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ସତ୍ୟପ୍ରିୟ ଭାବନା, ନେତୃତ୍ୱ ଓ ଆତ୍ମପ୍ରତ୍ୟୟ ଭାବନା, ବିକ୍ରୟ ତୁଲ୍ୟ ମନୋଭାବ, ସକାରାତ୍ମକ ଭାବ, ନିର୍ଭୟ ଭାବ, ବକ୍ତବ୍ୟ ସଂକ୍ଷିପ୍ତ ଗୁଡ଼ିକୁ ସାକ୍ଷାତକାର ଉପାୟ ରୂପେ ଗ୍ରହଣ କରାଯାଇପାରେ। ଏଇଟା ଗୋଟେ ଲଙ୍ଗ ଟାଇପ୍ ହେଇପାରିବ। ସାକ୍ଷାତକାର ଉପାୟ ସବୁ କ'ଣ କ'ଣ? ଏଗୁଡ଼ା ସବୁ ଗୋଟେ ପଏଣ୍ଟ, ସମୟାନୁବର୍ତ୍ତିତା, ଶୃଙ୍ଖଳ, ସତ୍ୟପ୍ରିୟ ଭାବନା, ଏମିତି 8ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆଲୋଚନା କଲେ। ଏଇଭଳି ଆମେ ଆଗକୁ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ଆଗ ଭିଡ଼ିଓରେ ଦେଖାହେବ।